ଜୟ ଜଗନ୍ନାଥ ସାଙ୍ଗମାନେ, ଟେଲର ବୁକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟ୍ରାଉଜର ପ୍ୟାଣ୍ଟର ଫୁଲ୍ କଟିଂ ଦେଖିବା। ଟ୍ରାଉଜର ପ୍ୟାଣ୍ଟ ବା ଲେଡ଼ିଜ୍ ପ୍ୟାଣ୍ଟ, ତା'ର ଫୁଲ୍ କଟିଂ ଏବଂ ଷ୍ଟିଚିଂ ଭିଡ଼ିଓ ଦେଖିବା। ତା'ର ମେଜରମେଣ୍ଟ ହେଉଛି, ଫୁଲ୍ ଲେନ୍ଥ ହେଉଛି 42। ଆମେ 42ରେ କପଡ଼ାରେ ମାର୍କିଂ କରିଦେବା। ତା'ର ଅଣ୍ଟା ଆମେ ନେବା ହିପ୍ର ଚାରି ଭାଗରୁ ଭାଗ ପ୍ଲସ୍ ଦୁଇ, ମାନେ 11, 12 ଇଞ୍ଚରେ ନେଲେ। ତା'ର ଇଏଟା, କିସ୍ତାଟା ନେବା ଆମେ ହିପ୍ର ମେଜରମେଣ୍ଟରୁ ପ୍ଲସ୍ 3। ତେଣୁ ଆମେ ତାର ସେଇଟା ନେବା, ଆମେ 13ରେ ରଖିବା ହିପ୍ର, ସରି, ଆମେ ତା'ର କିସ୍ତା ପଟିଟା ଆମେ 13ରେ ମାର୍କିଂ କରିବା। କିସ୍ତାଟା ଆମେ 13 ଇଞ୍ଚରେ ନେବା, 13 ଇଞ୍ଚରେ ମାର୍କିଂ କରିବା। ଉପରେ ଆମେ 2 ଇଞ୍ଚ ଫୋଲ୍ଡ ପାଇଁ, ସରି, 2 ଇଞ୍ଚ ନୁହେଁ, ଅଢ଼େଇ ଇଞ୍ଚ ଆମେ ବେଲ୍ଟ, ମାନେ ବେଲ୍ଟ ଲଗାଇବା, ନହେଲେ ଇଲାଷ୍ଟିକ୍ ଲଗାଇବା, ଯାହାର ଯେମିତି ଇଚ୍ଛା। ଇଲାଷ୍ଟିକ୍ ପାଇଁ ଛାଡ଼ିଦେବା। ଛାଡ଼ି ଦେଇକି ସେଇଠୁ ଅଢ଼େଇ ଇଞ୍ଚ ଛାଡ଼ିକିରି ଆମେ 13 ଇଞ୍ଚ ନେବା। କିସ୍ତାଟା 13 ଇଞ୍ଚ ନେଇକି ଆମେ ସିଧା ଗାର ଟାଣିଦେବା। ଏଠି ଆମେ ସେଇ ଯେ 11 ଇଞ୍ଚରେ ଗାର ଟାଣିଦେବା। ତାପରେ ଆମେ 2 ଇଞ୍ଚ ନେଇଯିବା। ଆମେ ହେଉଛି ତା'ର ସେପ୍ ଦେବା ପାଇଁକି, ରାଉଣ୍ଡ ସେପ୍ ଦେବା ପାଇଁ ଦୁଇ, ସେଇ ଯେଉଁ ପୁରା ଫୁଲ୍ ମେଜରମେଣ୍ଟ ମାପିଦେବା। ମାପି ଦେଇକି ତାକୁ ଡିଭାଇଡ଼ କରିଦେବା, 7 ଇଞ୍ଚ ହେବ। ତଳେ ଆମେ ସେଇ 7 ଇଞ୍ଚରେ ମାର୍କିଂ କରିବା। ମଝିରେ 7 ଇଞ୍ଚର ଏପଟକୁ 3 ଇଞ୍ଚ, ଏପଟକୁ 3 ଇଞ୍ଚ ଦେଇକି ଆମେ ଏମିତି ସ୍କେଲ୍ ସାହାଯ୍ୟରେ ଗାର ଟାଣିଦେବା। ଏଇଭଳିଆ ସ୍କେଲ୍ରେ ଆମେ ଦେଲେ ପ୍ୟାଣ୍ଟର ସେପ୍ ଆସିଯିବ। ଦେଖନ୍ତୁ, ପୁରା ଆରାମସେ ଆମର ଲେଡ଼ିଜ୍ ପ୍ୟାଣ୍ଟ, ଟ୍ରାଉଜର ପ୍ୟାଣ୍ଟ ଆମର ଫ୍ରଣ୍ଟ ପାର୍ଟଟା କଟିଂ କରିଦେବା। ଏଇଟା ଫ୍ରଣ୍ଟ ପାର୍ଟ ବାହାରିଲା। ଫ୍ରଣ୍ଟ ପାର୍ଟ ଆମେ କଟିଂ କରିଦେବା। ତାପରେ ଏଠି ଆମେ କପଡ଼ାକୁ ଅଲଗା ଅଲଗା କରିଦେବା। ଜଏଣ୍ଟର ଫୋଲ୍ଡ ଥିଲା, ତାକୁ ଅଲଗା କରିଦେବା। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ। ଏଥିରେ ଆଉ କିଛି କରିବାର ନାହିଁ। ଏ କଟିଂ ସରିଗଲା। ଏବେ ଆମେ ବ୍ୟାକ୍ ପାର୍ଟଟି କଟିଂ କରିବା। ବ୍ୟାକ୍ ପାର୍ଟର ଲେନ୍ଥ ଫ୍ରଣ୍ଟ ପାର୍ଟଠୁ 2 ଇଞ୍ଚ ଏକ୍ସଟ୍ରା ରହିବ। କେବଳ ହିପ୍ ଜାଗାରେ ହିଁ 2 ଇଞ୍ଚ ଏକ୍ସଟ୍ରା ରହିବ, ଆଉ କେଉଁଠି ନୁହେଁ। ସେଇ ହିସାବରେ ଆମକୁ କପଡ଼ାର ଲେନ୍ଥଟା ନେବା ପାଇଁ ପଡ଼ିବ। ଏମିତି କପଡ଼ାଟାକୁ ଆମେ ଫ୍ରଣ୍ଟ ପାର୍ଟଟାକୁ ଏମିତି ରଖିବା। ଯେଉଁ ସାଇଡ଼୍ରେ ଫ୍ରଣ୍ଟ ପାର୍ଟରେ ଯେତିକି କପଡ଼ା ବାହାରିଥିଲା, ବ୍ୟାକ୍ ସାଇଡ଼୍ରେ ମଧ୍ୟ ସେମିତି ସେତିକି କପଡ଼ା ବଳକା ହେବ। ଦେଖନ୍ତୁ, ସାଇଜ୍ କରି ପକାଇବେ, କୁଞ୍ଚା କୁଞ୍ଚା ଯେମିତି ନ ହୁଏ, ପୁରା ଆରାମସେ ପକାଇବେ। ଆଉ ସାଇଡ଼୍ରେ 2 ଇଞ୍ଚ ଏକ୍ସଟ୍ରା ନିଆଯିବ ସିଲେଇ ପାଇଁକି। ବ୍ୟାକ୍ ପାର୍ଟରେ, କେବଳ ବ୍ୟାକ୍ ପାର୍ଟରେ 2 ଇଞ୍ଚ ଏକ୍ସଟ୍ରା ନିଆହେବ। ଫ୍ରଣ୍ଟ ପାର୍ଟରେ ଯେମିତି ସେମିତି ଯେଉଁ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟରେ ଫ୍ରଣ୍ଟ ପାର୍ଟ କଟିଂ ହେବ। ଏଇଟା ଆମେ କେବଳ ବ୍ୟାକ୍ ପାର୍ଟରେ ନେବା। ଉପରକୁ 2 ଇଞ୍ଚ ଛାଡ଼ି ଦେଇଯିବା। ତାପରେ ଆମେ 2 2 ଇଞ୍ଚରେ ମାର୍କ କରିଦେବା ସାଇଡ଼୍ ଗୁଡ଼ାକରେ, ହିପ୍ ସାଇଡ଼୍ରେ, କେବଳ ହିପ୍ ସାଇଡ଼୍ରେ, ଆଉ କେଉଁ ସାଇଡ଼୍ରେ ହିପ୍ ନୁହେଁ, କିସ୍ତା ସାଇଡ଼୍ରେ। କିସ୍ତା ପଟରେ ଆମେ 2 2 ଇଞ୍ଚରେ ମାର୍କ କରିଦେବା। ହେଇଗଲା, 2 2 ଇଞ୍ଚରେ ମାର୍କ ହେଇଗଲା। ଆମେ ସେଇ ମାର୍କରେ ଗାରଟା ପକାଇ ଦେଇକି ପକାଇଦେବା। ଏଠି ହେଉଛି ତେରଛା କଟିଂ କରିଦେବା, କାହିଁକିନା ଆମକୁ କେବଳ ହିପ୍ ପାଖରେ ହିଁ 2 ଇଞ୍ଚ ଦରକାର, ଆଉ କେଉଁଠି ନୁହେଁ। ସେଇ ହିପ୍ଟା ହିଁ ଆମର ଟେକିଯାଏ। କିସ୍ତା ପାଖରେ ଆମର କେବଳ ବେଲ୍ଟଟା ଟେକିଯାଏ, ସେଇଥିପାଇଁ ଆମେ 2 ଇଞ୍ଚ ରଖୁ। ଏବେ ଆମେ କଟିଂ ସରିଲା, ବ୍ୟାକ୍ ଫ୍ରଣ୍ଟ କଟିଂ ସରିଲା। ଏବେ ଆମେ ଷ୍ଟିଚିଂ କରିବା। ଆମେ ହିପ୍ କିସ୍ତା ପଟିରେ ଦୁଇଟା ଯାକ କିସ୍ତାକୁ ଆଗେ ଜଏଣ୍ଟ କରିଦେବା ଫ୍ରଣ୍ଟ ପାର୍ଟରେ। ଏଇଟା ହେଉଛି ଫ୍ରଣ୍ଟ ପାର୍ଟରେ କିସ୍ତା ଆଗେ ଜଏଣ୍ଟ କରିଦେଉଛି। ଏଥିରେ ଆମେ ପକେଟ୍ ମଧ୍ୟ ଲଗାଇବା। ପକେଟ୍ ଲଗାଇବାର ସହଜ ଉପାୟ ବି ମଧ୍ୟ ଏଥିରେ ଦେଖିବେ। ଯାହାକୁ ପକେଟ୍ କଟିଂ ଆସୁନଥିବ କି ଜଏଣ୍ଟ ଆସୁନଥିବ, ଅତି ସହଜରେ ସିଏ ମଧ୍ୟ ପକେଟ୍ ଜଏଣ୍ଟ କରିପାରିବ। ତାପରେ ବ୍ୟାକ୍ ପାର୍ଟରେ ବି ଆମେ ଜଏଣ୍ଟ କରିଦେବା କିସ୍ତା। ଦୁଇଟା ଫ୍ରଣ୍ଟ ପାର୍ଟ, ଦୁଇଟା ପାର୍ଟରେ ଆମେ କିସ୍ତା ଆଗ ଜଏଣ୍ଟ କରିନେବା। ଦେଖନ୍ତୁ। ହାଫ୍ ଇଞ୍ଚ ଛାଡ଼ିକି ଆମେ କିସ୍ତା ଜଏଣ୍ଟ କରିବା, ସିଲେଇ ପକାଇବା। ଏବେ ଦେଖିନିଅନ୍ତୁ, ଆମେ ଦୁଇଟା ଯାକ ଜଏଣ୍ଟ କରିଦେଲେ। ତାପରେ ଆମେ ଏଇଟା ହେଉଛି ଆମର ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟରେ ପ୍ରଥମେ ଆମେ ଏଇଠି ଦେଖନ୍ତୁ, ମୁଁ ଏମିତି ଦୁଇଟା କପଡ଼ା ଦୁଇଟା ପାର୍ଟ କରିକି ସମାନ ମେଜରରେ କପଡ଼ା କାଟିଛି। ଲମ୍ବାରେ, ସିଧା ଲମ୍ବାରେ କଟିଂ କରିନେଇଛି। କଟିଂ କରିନେଲା ପରେ ଉପରେ ଯେଉଁ ବେଲ୍ଟ ପାଇଁ ଆମେ ଅଢ଼େଇ ଇଞ୍ଚ ଛାଡ଼ିଛେ, ସେ ଅଢ଼େଇ ଇଞ୍ଚ ପରେ ମାର୍କ ତଳକୁ 1 ଇଞ୍ଚ ଛାଡ଼ିକି ଆମେ 6 ଇଞ୍ଚରେ ମାର୍କ କରିବା। ସେ 6 ଇଞ୍ଚରୁ ଆମେ ସିଲେଇ ଆରମ୍ଭ କରିବା। ଦେଖିନିଅନ୍ତୁ, ସେ 6 ଇଞ୍ଚ ଯେଉଁଠି ହେଲା, ସେଇଠୁ ଆମେ ସିଲେଇ ଆରମ୍ଭ କଲେ ଉପରକୁ। ଉପରେ କ'ଣ ଆମେ ଅଢ଼େଇ ପ୍ଲସ୍ ୱାନ୍, 3.5, 3 ଇଞ୍ଚ, 3.5 ଇଞ୍ଚ ମାର୍କ କରିଥିଲେ। ଯେଉଁଠି ଚିହ୍ନ ହେଇଥିଲା, ସେଇଠୁ ଏଣ୍ଡ କରିବା। ତାପରେ ଆମେ ପଛକୁ ଫୋଲ୍ଡ କରିକି ତା ଉପରେ ଗୋଟେ ଷ୍ଟିଚ୍ ପକାଇଦେବା। ଷ୍ଟିଚ୍ ଦେଖନ୍ତୁ, ତା ଉପରେ ଏମିତି ପ୍ରେସ୍ ଷ୍ଟିଚ୍ ଗୋଟେ ପକାଇଦେବା। ଆମକୁ ପ୍ରେସ୍ କରି, ଯଦି ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରେସ୍ କରିଦେବେ, ନାହିଁ ତ ଷ୍ଟିଚ୍ ପକାଇଦେବେ। ମୁଁ ଷ୍ଟିଚ୍ ପକାଇଦେଲି। ଏଇଟା ଆମର ଗୋଟେ ପାର୍ଟରେ ଜଏଣ୍ଟ ହେଲା, ମାନେ ଫ୍ରଣ୍ଟ ପାର୍ଟଟାରେ ଗୋଟେ ପାର୍ଟରେ ଆମେ ଗୋଟେ ପାର୍ଟ ସେମିତି ଲମ୍ବା କପଡ଼ାଟାକୁ ଜଏଣ୍ଟ କରିଦେଲି। ଦେଖନ୍ତୁ, ତାପରେ ସେକେଣ୍ଡ ପାର୍ଟରେ ମଧ୍ୟ ଠିକ୍ ଏମିତି ଆଉ ଖଣ୍ଡ କପଡ଼ାଟାକୁ ଜଏଣ୍ଟ କରିଦେମି। ଦେଖନ୍ତୁ, କେମିତି ଏଥିରେ ବି ଜଏଣ୍ଟ କରୁଛି। ସେମିତି ଉପରୁ ଅଢ଼େଇର ତଳକୁ, ଅଢ଼େଇ ଇଞ୍ଚ ଯେଉଁଠି ହେଉଥିଲା, ତା'ର ତଳକୁ 1 ଇଞ୍ଚ ମାର୍କ କରିବା। ସେଇ 1 ଇଞ୍ଚ ପାଖରୁ ପୁଣି ତଳକୁ 6 ଇଞ୍ଚରେ ମାର୍କ କରିକି ଏମିତି କପଡ଼ାଟିକୁ ଆଗେ ଭିତରକୁ ନେବା ହାଫ୍ ଇଞ୍ଚ, ତାପରେ ସିଧାରେ ତଳକୁ ଦେଇକି 6 ଇଞ୍ଚ ପର୍ଯ୍ୟନ୍ତ ଆଣିକି ପୁଣି ସେମିତି ବାହାରକୁ କାଢ଼ିଦେବା, କଟ୍ ଚିହ୍ନ ଦେଇଦେବା। ଫୋଲ୍ଡ କରିବାରେ ସହଜ ହେବ। ସେପଟରେ ଯେମିତି ଷ୍ଟିଚ୍ ପକାଇଥିଲେ, ଏପଟରେ ମଧ୍ୟ ସେମିତି ଠିକ୍ ସେ ଷ୍ଟିଚ୍ ପକାଇଦେଲି। ତାପରେ ପୁଣି ପଛକୁ ଉଲଟେଇ ଦେଲି। ଏବେ ଆମର ଜଏଣ୍ଟ ହେଲା। ୟାର ସିଧାକୁ ୟାର ସିଧା ମିଶାଇ ଦେଲା ପରେ ଆମେ ସାଇଡ଼୍ ଜଏଣ୍ଟ ମାରିବା। ଦେଖନ୍ତୁ, ସାଇଡ଼୍ ପୁରା ପ୍ରଥମରୁ ଯେମିତି ଜଏଣ୍ଟ ମାରିବା କଥା, ସେମିତି ମାରିଲେ। ପକେଟ୍ର କପଡ଼ାକୁ ଯେଉଁ ଷ୍ଟିଚ୍କୁ ଷ୍ଟିଚ୍ ମିଶାଇକି ଷ୍ଟିଚ୍, ମାନେ ଏଇ ଯେ ପକେଟ୍ର କପଡ଼ା ଆମେ ଦୁଇଟା ପାର୍ଟ କରି ଯୋଡ଼ିଥିଲେ, ସେଥିରେ ଆମେ ଏମିତି ଚିହ୍ନ ଟିକେ ଦେଇଦେବା। ସିଧା ସିଲେଇ କରିକି ବୁଲେଇ ଆଣିଲେ ତଳକୁ ପୁରା ଆରାମସେ ଆମର କପଡ଼ା ଜଏଣ୍ଟ ହେଇଗଲା। ତାପରେ ତଳକୁ ନେଇଯିବା। ସେ 6 ଇଞ୍ଚଟା ଜଏଣ୍ଟ କରିବାନି, ସେତିକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ତାପରେ ଆମେ ସିଧା ଷ୍ଟିଚ୍ ପକାଇଦେବା ପୁରା କ'ଣ ମହୁରି ପର୍ଯ୍ୟନ୍ତ। ତାପରେ ଆମେ ଡବଲ୍ ଷ୍ଟିଚ୍ ପକାଇଦେବା। ଏବେ ଆମର ଡବଲ୍ ଷ୍ଟିଚ୍ ମଧ୍ୟ ପଡ଼ିଗଲା। ତାପରେ ଏପଟ ସାଇଡ଼୍ ମଧ୍ୟ ସେମିତି ଜଏଣ୍ଟ କରିଦେବା। ଦୁଇ ସାଇଡ଼୍ ଆମେ ସାଇଡ଼୍ ଗୁଡ଼ାକ ଜଏଣ୍ଟ କରିସାରିଲା ପରେ ଆମେ କିସ୍ତା ପାଖଟା ଜଏଣ୍ଟ କରିବା। ଏଇଟା ଆମେ ପ୍ରଥମେ ସାଇଡ଼୍ ଜଏଣ୍ଟ କଲେ। ତାପରେ ଜଏଣ୍ଟ କରିସାରିଲା ପରେ ଆମେ ମହୁରିଟାକୁ ମଧ୍ୟ ଫୋଲ୍ଡ କରିଦେବା। ଦେନ୍ ଆମକୁ ପଛରେ ଆଉ ଷ୍ଟିଚ୍ ପୁରା କମ୍ପ୍ଲିଟ୍ କରିସାରିଲା ପରେ ମହୁରି ଷ୍ଟିଚ୍ କଲେ ଟିକେ ପ୍ରୋବ୍ଲେମ୍ ହେବ। ଏଇଟା ଆମର ଶୀଘ୍ର ହେଇଯିବ ଫୋଲ୍ଡ କଲେ। ଆମେ 1 ଇଞ୍ଚ, ହାଫ୍ ଇଞ୍ଚ ଭିତରକୁ ନେଇକି 1 ଇଞ୍ଚରେ ଫୋଲ୍ଡ କରିଦେଲେ, ଷ୍ଟିଚ୍ ପାଇଁ ଆମେ ଏଠି ଦେଢ଼ ଇଞ୍ଚ ରଖିଥିଲେ, ଆମର ହେଇଗଲା। ତାପରେ ଆମେ ବେଲ୍ଟରେ, ଆମେ ବେଲ୍ଟ ପଟରେ ଆମେ ଇଲାଷ୍ଟିକ୍ ଲଗାଇବା। ମୁଁ ଇଲାଷ୍ଟିକ୍ ରେଡ଼ି କରି ରଖିଛି। ଦେଖନ୍ତୁ, ଅଢ଼େଇ ଇଞ୍ଚ ରଖିଛେ, 1.5 ଇଞ୍ଚ ଭିତରକୁ ଦେଇକି ଫୋଲ୍ଡ କରିବା। ଆମେ ଦେଖିବେ ଯେମିତି ଇଲାଷ୍ଟିକ୍ ଉପରେ ଷ୍ଟିଚ୍ଟା ନ ପଡ଼େ, କାହିଁକିନା ଆମକୁ ଟାଣିକି ଲଗାଇବାରେ ଅସୁବିଧା ହେବ। ଧୀରେ ଧୀରେ ଇଲାଷ୍ଟିକ୍ଟାକୁ ଭିତରେ ରଖିକି ଆରାମସେ ଦେବା, କାହିଁକିନା ଷ୍ଟିଚ୍ ପାଖରେ ଆମେ ଇଲାଷ୍ଟିକ୍ ଲଗେଇଲା ବେଳେ ଷ୍ଟିଚ୍ଟାକୁ ସ୍ପିଡ଼୍ କରିପାରିବାନି। ଏଇଟା ପୁରା ଆରାମସେ ଧୀରେ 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 ସାଇଜ୍ କରିକିରି ଏଇଟା କପଡ଼ାଟାକୁ ଭିତରକୁ ଦେଇକି ଟାଣି ଟାଣିକି ଇଲାଷ୍ଟିକ୍ଟିକୁ ଟାଣିକି ଆମକୁ ଲଗାଇବା ପାଇଁ ପଡ଼ିବ। ଏଇଠି ଟିକେ ଦେଖାଯାଉନି ଭଲିକି, କ୍ଲିଅର୍ ହେଉନି, ତଥାପି ମୁଁ ଚେଷ୍ଟା କରୁଛି ଦେଖାଇବା ପାଇଁ, କିନ୍ତୁ କ୍ଲିଅର୍ ହେଉନି। ଦେଖନ୍ତୁ, ଧୀରେ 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 ଷ୍ଟିଚ୍ କରିକି ଆଣିବେ। ଦେଖିବେ, ଯେଉଁଠି ଆମର ଯେ 2.5 ଇଞ୍ଚ ଯେ କିସ୍ତା ପାଖରେ ନିଆ ହେଲା ବ୍ୟାକ୍ ସାଇଡ଼୍ରେ, ସେଇଠି ଆମର କପଡ଼ା ଟିକେ କୁଞ୍ଚା କୁଞ୍ଚା ହେଇଯିବ। ଯେମିତି କୁଞ୍ଚା ନ ହୁଏ, ଆପଣମାନେ ଆରାମସେ ଦେଖିକି ଷ୍ଟିଚ୍ ପକାଇବେ। ଏମିତି ଗୁଛି ଟାଣିକି ଗୁଛେଇ ଦେବେ, ତାପରେ ଇଲାଷ୍ଟିକ୍ ବାହାର କରିକି କରିବେ। ଦେଖନ୍ତୁ, କେତେ ଆରାମସେ ପୁରା ଷ୍ଟିଚ୍କୁ ଷ୍ଟିଚ୍ ମିଶେଇ ମିଶେଇକି ଏମିତି ସିଲେଇ ପକାଇବେ। ନହେଲେ ଆମର ବେଲ୍ଟଟା ସାଇଜ୍ ଆସିବ ନାହିଁ, ବଙ୍କା ତେଢ଼ା ହେଇଯିବ, ଇଲାଷ୍ଟିକ୍ଟା ଉଲ୍ଟି ପଡ଼ିବ। ଇଲାଷ୍ଟିକ୍ ଉପରେ ଷ୍ଟିଚ୍ ପଡ଼ିଗଲେ ମଧ୍ୟ ଆମେ ତାକୁ ମଧ୍ୟ ଏମିତି ଟାଣିକି ଆଉ ଜଏଣ୍ଟ କରିପାରିବାନି, ବହୁତ ଗୁଡ଼ା। ତେଣୁ ଇଲାଷ୍ଟିକ୍ ଲଗାଇଲା ବେଳେ ପୁରା ସବୁକୁ ଧ୍ୟାନ ଦେଇକି ଆରାମସେ ଧୀରେ ଧୀରେ ପକାଇବା ପାଇଁ ପଡ଼ିବ। ଦେଖି ନିଅନ୍ତୁ, କେତେ ଧୀରେ। ଲାଷ୍ଟକୁ ଇଲାଷ୍ଟିକ୍ ଛୋଟ ହେଉଛି, କପଡ଼ା ବେଶୀ ହେଉଛି, ତେଣୁ ଆମକୁ ଟାଣିକି କପଡ଼ା ଗୁଡ଼ାକ ଭିତରକୁ ଗୁଛେଇ ଦେଇତେ ପଡ଼ିବ। ତାପରେ ଇଲାଷ୍ଟିକ୍ରେ ଷ୍ଟିଚ୍ ପକାଇବା। ଯେଉଁଠି ଯେଉଁ ଷ୍ଟିଚ୍ ସିଧାକୁ ଷ୍ଟିଚ୍ ସିଧା ମିଶେଇକି ଆମେ ଷ୍ଟିଚ୍ ପକାଇନେ ଆମର ବଙ୍କା ତେଢ଼ା ହେବ ନାହିଁ। ଦେଖନ୍ତୁ, ଆରାମସେ ହେଇଗଲା। ଏଇଠି ଟିକେ ହେଉଛି ଆମେ ରିଭର୍ସ ମାରିକି ଟିକେ ଗଣ୍ଠି ପକାଇ, ତାପରେ ଏମିତି ଇଲାଷ୍ଟିକ୍ଟିକୁ ଟାଣିକି ଚାରିପଟେ କପଡ଼ା ଗୁଡ଼ାକ ସମାନ କରିଦେବା। ଏବେ ଦେଖନ୍ତୁ, ଏବେ ଆମେ ତା'ର ଆଉ ଗୋଟେ ସାଇଡ଼୍, ଯେଉଁଟା ଭିତର ସାଇଡ଼୍ଟା ଯେଉଁଟା ଅଛି, କିସ୍ତା ସାଇଡ଼୍ଟାକୁ ଆମେ ଷ୍ଟିଚ୍ ପକାଇବା। ଏବେ କିସ୍ତା ସାଇଡ଼୍ଟା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମୋ ଭିଡ଼ିଓ। ଏମିତି ଆରାମ ଦେଖିଲେ ନୂଆ ନୂଆ ଭିଡ଼ିଓ ଆଣିବି ଆଉ ନୂଆ ନୂଆ ସିଲେଇ ମଧ୍ୟ ଯେଉଁମାନେ ଶିଖିନଥିବେ ବି ଘରେ ବସି ଆରାମସେ ଶିଖିପାରିବେ ଏମିତି ଷ୍ଟିଚ୍। ଏବେ ଦେଖନ୍ତୁ, କେମିତି ପକେଟ୍ ବି ତିଆରି ହେଲା ଆଉ ବେଲ୍ଟ ବି ଲାଗିଗଲା, ତା'ର ଇଲାଷ୍ଟିକ୍ ବି ଲାଗିଗଲା, ରେଡ଼ି ହେଇଗଲା।